ଆମାଜନରୁ ଅର୍ଡ଼ର କରି ଠକାମିର ଶିକାର ହେଲେ ଛାତ୍ରୀ। ହେଡ଼ଫୋନ ବଦଳରେ ଆସିଲା ଟୁଥପେଷ୍ଟ। ଆମାଜନରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଜିନିଷ ଲୋକମାନେ ଅର୍ଡ଼ର କରୁଛନ୍ତି। ଜିନିଷ ଦାମ ମଧ୍ୟ ବହୁତ ଅଧିକ ରହିଥାଏ। ଅନେକ ସମୟରେ ଲୋକମାନେ ଯାହା ଅର୍ଡ଼ର କରନ୍ତି ସେହି ଜିନିଷ ପରିବର୍ତ୍ତେ ଅନ୍ୟ ଜିନିଷ ଆସିଥାଏ। ତେବେ ଜଣେ ବ୍ୟକ୍ତିଙ୍କ ସହ ସମାନ ଭାବେ ଏ ଘଟଣା ଘଟିଛି। ଜଣେ ଛାତ୍ର ନିଜ ପାଇଁ ଏକ ହେଡ଼ଫୋନ୍ ଅର୍ଡ଼ର କରିଥିଲେ, କିନ୍ତୁ ଯେତେବେଳେ ସେ ବକ୍ସକୁ ଖୋଲିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ବକ୍ସ ଭିତରେ ହେଡ଼ଫୋନ୍ ବଦଳରେ ଟୁଥପେଷ୍ଟ ରହିଥିଲା। ତେବେ ବକ୍ସକୁ କ୍ୟାମେରା ସାମ୍ନାରେ ଖୋଲିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଭିଡ଼ିଓ କରିବା ସମୟରେ ସେ ଯେତେବେଳେ ହେଡ଼ଫୋନ୍ ବଦଳରେ ଟୁଥପେଷ୍ଟ ଦେଖିଲେ ସେ ତାଙ୍କ ମାଆଙ୍କୁ ଡାକିଥିଲେ। ମିଳିଥିବା ସୂଚନା ଅନୁସାରେ ଛାତ୍ର ଜଣକ ଇ କମର୍ସ ସାଇଟ୍ରୁ ସାନି ହେଡ଼ଫୋନ୍ ଅର୍ଡ଼ର କରିଥିଲେ। ଦିଆଯାଇଥିବା ସମୟରେ ଅର୍ଡ଼ର ମଧ୍ୟ ପହଞ୍ଚି ରହିଥିଲା, କିନ୍ତୁ ଆସିବା ବକ୍ସରେ ସାଧାରଣତଃ ଟୁଥପେଷ୍ଟ ରହିଥିଲା, ଯାହା ପଛରେ ଛାତ୍ର ଜଣକ ଠକାମିର ଶିକାର ହୋଇଥିବା ଅନୁଭବ କରିଥିଲେ। ଭାଇରାଲ ହୋଇଥିବା ଭିଡ଼ିଓକୁ ଦେଖିବା ପରେ ଲୋକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଛାତ୍ର ଜଣକ ସମ୍ପୂର୍ଣ୍ଣ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ଯାହା ଇଣ୍ଟରନେଟ୍ରେ ଭାଇରାଲ ହେବା ଲାଗିଛି। ତେବେ ଏହି ୟୁଜର୍ସଙ୍କ ନାମ ହେଉଛି ୟୋସ ଓଜା, ଯିଏ ଇ କମର୍ସ ସାଇଟ୍ରୁ ଆମାଜନରୁ ଏକ ହେଡ଼ଫୋନ୍ ଅର୍ଡ଼ର କରିଥିଲେ ଏବଂ ପାର୍ସଲ ଖୋଲିବା ପୂର୍ବରୁ ନିଜ ମୋବାଇଲରେ ଭିଡ଼ିଓ କରିଥିଲେ, କିନ୍ତୁ ହେଡ଼ଫୋନ୍ ବଦଳରେ ଟୁଥପେଷ୍ଟ ଥିବାରୁ ସେ ଭିଡ଼ିଓକୁ ଏକ୍ସ ପ୍ଲାଟଫର୍ମରେ ଅପଲୋଡ଼ କରିଛନ୍ତି। ତେବେ ଭିଡ଼ିଓକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆମାଜନ ହେଉ କିମ୍ବା ଫ୍ଲିପକାର୍ଟ, ଏଥିରେ ଅନେକ ଏଭଳି ସାଇଟ୍ ରହିଛି ଯେଉଁଥିରେ ଲୋକମାନେ ସପିଂ କରୁଛନ୍ତି ଏବଂ ବିଭିନ୍ନ ଜିନିଷକୁ ଅର୍ଡ଼ର କରୁଛନ୍ତି, କିନ୍ତୁ ଏହାକୁ ନେଇ ବେଳେବେଳେ ଠକାମିର ଶିକାର ହୁଅନ୍ତି ଲୋକେ, ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଆମାଜନର ଏକ ନାମୀ ଦାମୀ କମ୍ପାନୀ କହୁଥିବା ଏକ ସାଇଟ୍ ଇ କମର୍ସ କମ୍ପାନୀ ଦ୍ୱାରା ଅର୍ଡ଼ର ହୋଇଥିବା ଏକ ହେଡ଼ଫୋନ୍ ବଦଳରେ ଟୁଥପେଷ୍ଟ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲେ 24x7।